ବାଇଗଣ ଏମିତି ମାଛ ଭଜା ଥରେ କରିକି ଖାଆନ୍ତୁ। ମାଛ ଭଜା ହେଇଗଲା। ତେଲ ପକେଇବା, ପିଆଜ ପକେଇବା, ଲଙ୍କା ପକେଇବା, ମାଛ ମଞ୍ଜି ପକାଇବା, ହଳଦୀ ପକାଇବା, ଲୁଣ ପକାଇବା, ଏବେ ଗୋଳେଇ ଦେବା। ମାଛ ମଞ୍ଜି ଏବେ ହେଇଗଲା। ମାଛ ମଞ୍ଜି ଦେଖା ଯାଉଛି, ଦେଖା ମାଛ ମଞ୍ଜି ଦେଖାଯାଉଛି ଅଣ୍ଡା ଭୁଜିଆ ଭଳିଆ। ଲଙ୍କା ଗୁଣ୍ଡ ପକାଇବା, ଟିକେ ଭାଜିଦେବା, ମାଛ ମଞ୍ଜି ଏବେ ପ୍ଲେଟକୁ କାଢ଼ିଦେବା। ପଖାଳ ଭାତ ସହିତ ମାଛ ଭଜା, ପିଆଜ, ଲଙ୍କା ଆଉ ଆଚାର ପାଗ ଯୁଗ ହେଇଛି। କଲରା ଭଜା, ମାଛ ମଞ୍ଜି ଭଜା, ଆସନ୍ତୁ ଖାଇବା।
ମୋ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କମେଣ୍ଟ କରିବା ଜମାରୁ ଭୁଲିବେନି। ଏମିତି ସବୁ ଖାଇବା ଦେଖି ଆପଣ ମାନେ ଖୁସି ତ